ମାର୍କେଟରୁ ମଟର ସରିବା ପୂର୍ବରୁ ଥରେ ଏ ରେସିପି ନିହାତି ଟ୍ରାଏ କରନ୍ତୁ। ଆପଣମାନେ ମଟର ପନିର ଖାଇବା ଭୁଲିଯିବେ। ଆଳୁ ମଟର ତରକାରୀ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ହେଲେ ଆମେ ଆକୁ ବହୁତ ସହଜ ଓ ନୂଆ ଷ୍ଟାଇଲରେ ଆଜି ତିଆରି କରିବା। ଆପଣ ଆକୁ ବ୍ରେକଫାଷ୍ଟ, ଲଞ୍ଚ ୟା ଫିର୍ ଡିନରରେ ମଧ୍ୟ ଖାଇପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଘରେ ଥିବା ଖୁବ୍ କମ୍ ସାମଗ୍ରୀରେ ଆମମାନେ ଆକୁ ଆଜି ତିଆରି କରିବା। ନମସ୍କାର, କୁକିଂ ୱିଥ୍ ପ୍ରିୟଦର୍ଶିନୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶୀତ ଦିନରେ ତ ମାର୍କେଟରେ ଇଜିଲି ମଟର ଛୁଇଁ ମିଳିଯାଉଛି, ସେଥିପାଇଁ ମୁଁ ଏଠି ଫ୍ରେଶ୍ ମଟର ଛୁଇଁ ନେଇଛି। ତାକୁ ବାଛି ଦେଇ ସେଥିରୁ ମଟର ବାହାର କରିଦେଇଛି। ମଟର ପାଖାପାଖି 300 ଗ୍ରାମର ହେବ। ଚେଷ୍ଟା କରିବେ ଫ୍ରେଶ୍ ମଟରର ବ୍ୟବହାର କରିବା ପାଇଁ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ନହେଲେ ଫ୍ରୋଜେନ୍ ମଟର ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି। ତା ସହିତ ଶୁଖିଲା ଲଙ୍କା 3ଟା, ତେଜପତ୍ର 2ଟା, ଗୁଜୁରାତି, ଗୋଲମରିଚ, ଡାଲଚିନି, ଧଣିଆ ମଞ୍ଜି ଆଉ 8ରୁ 10ଟା କାଜୁ ନେଇଛି। ଏବେ 2ଟା ପିଆଜ, ରସୁଣ, ଅଦା ଆଉ ଟମାଟୋକୁ କାଟି ନେଇଛି। ଆପଣ ଆପଣଙ୍କ ଆକର୍ଡ଼ିଂରେ ମସଲା କମ୍ ୟା ବେଶୀ କରିପାରିବେ। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ସେଥିରେ 1 ଚାମଚ ପାଖାପାଖି ତେଲ ଦେଇ ସେଥିରେ ରଖିଥିବା ଗୋଟା ମସଲାକୁ ଦେଇ ଟିକେ ଭାଜିଦେବା। ଏବେ କାଟିକି ରଖିଥିବା ଅଦା, ରସୁଣ ଓ ପିଆଜକୁ ଦେଇ ତାକୁ ଭଲସେ ଭାଜିବା। ଏବେ ସେଥିରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେବା ଦ୍ୱାରା କ'ଣ ହେବ ନା ଟମାଟୋ, ପିଆଜ ଜଲ୍ଦି ନରମ ହେଇଯିବ ବା ସିଝିଯିବ। ମସଲାରୁ ପାଣି ଭେପର ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏଥିରେ କାଜୁ ଦେବା ଦ୍ୱାରା କ'ଣ ହେବ ନା ଗ୍ରେଭିଟା ଟିକେ ଥିକ୍ ହେବା ସହିତ ତରକାରୀର ଟେଷ୍ଟ ଏନହାନ୍ସ ହେବ। ମସଲାକୁ ଗ୍ରାଇଣ୍ଡ କରିବା ପୂର୍ବରୁ ଯଦି ଆପଣମାନଙ୍କୁ କେଉଁ ଗୋଟା ମସଲା ପସନ୍ଦ ଆସୁନଥିବ ଗ୍ରାଇଣ୍ଡିଙ୍ଗ କଲେ, ତାହେଲେ ଆପଣ ତାକୁ ଏଇ ଟାଇମ୍ରେ ଡିସକାର୍ଡ଼ କରିଦେବେ। ଯେମିତି ମୁଁ ଏଠି ତେଜପତ୍ରକୁ କରିଦେଇଛି ଡିସକାର୍ଡ଼, ହେଲେ ଆକ୍ଚୁଆଲି ଏଇଟାକୁ ମୁଁ ରିୟୁଜ୍ କରିବି। ଆଉ ଥରେ ଯେତେବେଳେ ଆମେ ପୁଣି ମସଲା କଷିବା, ସେଇ ଟାଇମ୍ରେ ମୁଁ ତେଜପତ୍ରକୁ ମସଲାରେ ଦେଇ କଷିବି। ଯଦି ଆବଶ୍ୟକ ହେଉଛି ତାହେଲେ ମସଲାରେ 1ରୁ 2 ଚାମଚ ପାଣି ଦେଇ ଆପଣ ତାକୁ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମସଲା ଏଠି କେତେ ସୁନ୍ଦର ସେ ପେଷ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇ ଆଳୁକୁ ଭାଜିଦେବା। ଆଳୁକୁ ଆମେ 50% କୁକ୍ କରିଦେବା ଏଇ ଷ୍ଟେଜ୍ରେ। ଦେଖନ୍ତୁ, ଆଳୁ ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ କାଢ଼ିକି ରଖିଥିଲି ଯେଉଁ ତେଜପତ୍ର, ତାକୁ ଏବେ ଏଠି ମୁଁ ଦେଇଦେବି। ଆପଣ ଯଦି ଅନ୍ୟ ମସଲା କାଢ଼ି ରଖିକି ପୁଣି ରିୟୁଜ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଦେଇପାରିବେ। ଆଉ ତା ସହିତ ଆମେ ରଖିଥିବା ମଟରକୁ ଦେଇଦେବା। ମଟରକୁ ଏଠି କିଛି ବଏଲ୍ କିଛି କରିନି, କେବଳ ଯେମିତି ଆମେ ଛଡ଼େଇଥିଲେ ମଟରକୁ, ସେଇ ମଟରକୁ ଡାଇରେକ୍ଟ ଦେଇଦେବା। ତା ସହିତ ଆମେ ଯେଉଁ ମସଲା ପେଷ୍ଟ କରିଥିଲେ ତାକୁ ଦେଇଦେବା, ଆଉ ଜେନେରାଲ ବେସିକ୍ ମସଲା ଯେଉଁ ରହିଲା ତାକୁ ଦେଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମୁଁ ଏଠି ଗରମ ମସଲା ଦେଇଛି। ଏବେ ତାକୁ ଭଲସେ ଗୋଳେଇବା। ଏବେ ଆଳୁ ସିଝିବା ସହିତ ମସଲା ମଧ୍ୟ ଭଲସେ ଆଳୁ ସହିତ କଷି ହେଇଯିବ, ଯାହାଦ୍ୱାରା କି ଆମକୁ ଟିକେ ଟାଇମ୍ ବି କମ୍ ଲାଗିବ। ମୁଁ ଏଠି ମଝିରେ ମଝିରେ ଘୋଡ଼େଇକି ରାନ୍ଧୁଛି, ଯାହାଦ୍ୱାରା କି ଆଳୁ ଜଲ୍ଦି ସିଝିଯିବ। ଆପଣମାନେ ଚାହିଁଲେ ନ ଘୋଡ଼େଇ ବି ପାରିବେ। ମନେ ରଖିବେ, ଯେହେତୁ ଆମେ ଏଠି କାଜୁର ବ୍ୟବହାର କରିଛେ ନା, ମସଲାକୁ ଗୋଳଉଥିବେ କଣ୍ଟିନ୍ୟୁଅସଲି, ନହେଲେ ମସଲା ତଳେ ଲାଗିଯିବାର ଚାନ୍ସ ଥିବ। ଏବେ ଗ୍ରାଇଣ୍ଡର କପ୍ରେ ଯେଉଁ ମସଲା ଲାଗିଥିଲା ନା, ମୁଁ ସେଥିରେ ହାଫ୍ କପ୍ ପାଖାପାଖି ଗରମ ପାଣି ଦେଇ ତାକୁ ଧୋଇକି ମୁଁ ମସଲାରେ ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଯଦି ଆପଣ ଗ୍ରେଭି ପତଳା କରିବାକୁ ଚାହୁଁଥିବେ ନା, ସେଥିରେ ଆଉ ଟିକେ ବେଶୀ ପାଣି ଦେବେ ଆଉ ଗରମ ପାଣିର ହିଁ ବ୍ୟବହାର କରିବେ, ଯାହାଦ୍ୱାରା କି ତରକାରୀ ବହୁତ ଭଲ ଟେଷ୍ଟ ଆସିବ। ମୁଁ ଏଠି କଷା ପରିକା କରିବା ପାଇଁ ଚାହୁଁଛି, ସେଥିପାଇଁ ଅଳ୍ପ ପାଣିର ବ୍ୟବହାର କରିଛି। ଏବେ ଆମର ଆଳୁ କୁକ୍ ହେଇଗଲାଣି। ଏବେ ସେଥିରେ ଧଣିଆ ପତ୍ର ଦେଇଦେବା। ଆପଣଙ୍କୁ ରୁଟି, ପରଟା, ଭାତ ସବୁ ସହିତ ଖାଇପାରିବେ। ଆକୁ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ପୁଣି କଥା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।